ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆସିବାକୁ ଯାଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ କିପରି ପାଳନ କରିବେ? ପାଳନ କରୁଥିବା ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଅଷ୍ଟମ ଅବତାର ନେଇ ଆସିଥିଲେ। ତେଣୁ ଏ ଦିନକୁ ସାରା ଦେଶରେ ଜନ୍ମାଷ୍ଟମୀ ରୂପରେ ପାଳନ କରନ୍ତି। ନିଜ ଆରାଧ୍ୟ ଦେବତା ଧରାପୃଷ୍ଠରେ ଅବତରଣ କରିଥିବାରୁ ଖୁସିରେ ଶ୍ରଦ୍ଧାଳୁମାନେ ଏ ଦିନକୁ ଜନ୍ମାଷ୍ଟମୀ ବ୍ରତ ପାଳନ କରିଥାନ୍ତି। ସାରାଦିନ ଉପବାସରେ ରହି ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କରିଥାନ୍ତି। କୁହାଯାଏ, ଏ ଦିନ ସାରା ନିଷ୍ଠାରେ ଉପବାସ କରିଥିବା ଲୋକଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନିହାତି ମିଳିଥାଏ। କେମିତି ରଖିବେ ଉପବାସ? ଜନ୍ମାଷ୍ଟମୀରେ ଲୋକମାନେ ଦିନସାରା ଉପବାସ ରଖନ୍ତି। ଭଗବାନ କୃଷ୍ଣଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ତାଙ୍କର ବିଶେଷ ପୂଜା ଅର୍ଚ୍ଚନା କରିଥାନ୍ତି। କେବଳ ବଡ଼ ଲୋକମାନେ ନୁହେଁ, ପିଲା ବୃଦ୍ଧମାନେ ଶ୍ରଦ୍ଧାର ସହ ଏହି ଦିନ ସାରା ଉପବାସ ରଖିଥାନ୍ତି। ଆପଣ ଯଦି ପ୍ରଥମ ଥର ପାଇଁ ଉପବାସ ରଖୁଛନ୍ତି, ତାହେଲେ ଆସନ୍ତୁ ଜାଣିବା ଉପବାସ କେମିତି ରଖିବେ। ଯେଉଁମାନେ ଜନ୍ମାଷ୍ଟମୀର ଉପବାସ କରିବାକୁ ଚାହୁଁଛନ୍ତି, ସେମାନେ ଜନ୍ମାଷ୍ଟମୀରେ ପୂର୍ବ ଦିନ କେବଳ ଗୋଟିଏ ଥର ଭୋଜନ କରନ୍ତୁ। ତାପର ଦିନ ଅର୍ଥାତ୍ ଜନ୍ମାଷ୍ଟମୀ ଦିନ ସକାଳୁ ଉଠି ସ୍ନାନ କରି ଭଗବାନଙ୍କୁ ଦର୍ଶନ କରନ୍ତୁ। ଉପବାସକୁ ଆପଣ ଅଷ୍ଟମୀ ତିଥି କିମ୍ବା ରୋହିଣୀ ନକ୍ଷତ୍ର ଶେଷ ହେବା ଯାଏଁ ପାଳନ କରନ୍ତୁ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଭଗବାନ ଶ୍ରୀକୃଷ୍ଣ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଏହି ଦିନରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରାଯାଏ। କେମିତି ଆପଣଙ୍କ ଘରେ ଜନ୍ମାଷ୍ଟମୀ ପୂଜା କରିବେ? ପ୍ରଥମ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ପ୍ରଭୁଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ତାପରେ କ୍ଷୀର, ଦହି, ଘିଅ, ମହୁ, ଗୁଡ଼ ମିଶାଇ ପଞ୍ଚାମୃତ ପ୍ରସ୍ତୁତ କରନ୍ତୁ। ଏହି ପଞ୍ଚାମୃତରେ କୃଷ୍ଣଙ୍କୁ ସ୍ନାନ କରାନ୍ତୁ। ଏହାପରେ ଶୁଦ୍ଧ ଜଳରେ ପ୍ରଭୁଙ୍କୁ ସ୍ନାନ କରାନ୍ତୁ। ସ୍ମରଣ ରଖନ୍ତୁ, ଶୁଦ୍ଧ ଜଳରେ ପ୍ରଭୁଙ୍କୁ ଗୋଟିଏ ଶଙ୍ଖ ମାଧ୍ୟମରେ ସ୍ନାନ କରାନ୍ତୁ। ତାପରେ ପ୍ରଭୁଙ୍କୁ ସୁନ୍ଦର ବସ୍ତ୍ର ପରିଧାନ କରାନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଷ୍ପ ସଜ୍ଜିତ ଝୁଲଣାରେ ବସାଇ ଝୁଲାନ୍ତୁ। ଏ ସମୟରେ ପାଖରେ ନିଜ ପରିବାରକୁ ବସାଇ କୃଷ୍ଣ କଥା ପଢ଼ି ଶୁଣାନ୍ତୁ। କଥା ସରିବା ପରେ ସମସ୍ତେ ପୁଷ୍ପାଞ୍ଜଳି ଦିଅନ୍ତୁ। ଶେଷରେ ଭଗବାନଙ୍କୁ ଭୋଗ ଏବଂ ଆଳତି କରନ୍ତୁ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଣ୍ଡିଆ ମାରି ପୂଜାକୁ ସାରି ଦିଅନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଦୟାକରି ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।